ଏବଂ ଆସନ୍ତାକାଲି ଚୌଦ୍ୱାର କଟକ ବିଧାୟକ ସୌଭି ବିଶ୍ୱାଳ ନାମରେ ବାଦାମବାଡ଼ି ଥାନାରେ ଏତଲା ଦାଖଲ କରେ। ତାପସ ମହାନ୍ତି ନାମକ ଜଣେ ଯୁବକ, ସିଏ ବର୍ତ୍ତମାନ ଆପଣଙ୍କର ଅଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ନାଁରେ ଏଫଆଇଆର। ଏଠି ପ୍ରଶ୍ନ ଉଠୁଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା, ସେମାନେ ଜାଣିଛନ୍ତି ରାସ୍ତାଘାଟରେ ଜଣେ ବିଧାୟକ, ଇଏ ହେଲା ବିରଳ, ଭାରତବର୍ଷ ବିରଳ ଜଣେ ବିଧାୟକ ଯେ ରାସ୍ତାରେ ଯାଉଥିବା ସମୟରେ ଯେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା ଲୋକ। ଏ ଗୋଟେ ଭାରତ ଇତିହାସ ରାଜନୀତିର ପ୍ରଥମ ଆମେ ଜାଣିବା। ତେଣୁ ସେ ଲୋକ ଏ ଜିନିଷ କରିଥିବ, ଏଟା ଚୌଦ୍ୱାର କଟକ ନିର୍ବାଚନ କାହାକୁ ବିଶ୍ୱାସ ହଉନି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଜଣେ ଶସ୍ତା ରାଜନୀତି, ମାନେ ଜିରୋରୁ ହିରୋ ହେବା। ଏ ଗାଁ ଗହଳିରେ ଏ ଏକକ ଏକ, ଏକ ସାଙ୍ଗରେ କେହି ନାହାନ୍ତି। ସାରା ଓଡ଼ିଶାରେ ଏ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏ ଗୋଟେ ହୀନ ରାଜନୀତିର ପ୍ରୟାସ ଚାଲିଛି। ତେଣୁ ଏଇଟା ହେଲା ନିନ୍ଦନୀୟ ଜିନିଷ। ଏ ଜିନିଷକୁ କଟକ ସହର କ'ଣ, ଚୌଦ୍ୱାର କଟକ ସମସ୍ତେ ନିନ୍ଦା କରିଛନ୍ତି। ଏବଂ ଆଜି ଗୋଟେ ଜିନିଷ କହିବା ହେଉଛି, ରାଜନୀତି ଚାରି ଅକ୍ଷର ଏକ ଶବ୍ଦ। ରାଜନୀତି ଚାରି ଅକ୍ଷର ଏକ ଶବ୍ଦ, ତାକୁ ଏତେ ଶସ୍ତା କରିସାରିଲେଣି। ନେତା ପଟରେ ଚାରି ନେତାଙ୍କ ଚାରିପଟେ ବୁଲୁଥିବା ଲୋକ ଏବଂ ଠିକାଦାରୀ ସପ୍ଲାଏ କଳାବଜାରୀ କରୁଥିବା ଲୋକ, ସିଏ ଆଜି କହୁଛି ଆମେ ରାଜନେତା। ଆଙ୍କର ସେବା ଉଦ୍ଦେଶ୍ୟ ନାହିଁ। ଜଣେ କଣ୍ଟ୍ରୋଲ ଡିଲର କରିବ, କଣ୍ଟ୍ରୋଲ ଡିଲର ଆଜିକାଲି ଯାହା ବ୍ୟବସ୍ଥା ଅଛି ଆପଣ ଯେ କଣ୍ଟ୍ରୋଲ ଡିଲର କରିବ, ଚିଟିଂ କାମ କରିବେ। ଏ ଯୋଉ ଜିନିଷଟା କରାହେଇଛି, ଏକଦମ ଶସ୍ତା ରାଜନୀତି ତାକୁ କରାଯାଉଛି। ତେଣୁ ଏ ଜିନିଷକୁ ଯୋଉଟାକି ଓଡ଼ିଶା କ୍ରାନ୍ତି ମୋର୍ଚ୍ଚାକୁ ଦୃଢ଼ ବିରୋଧ କରୁଛି। ସେ କଥାଟିକୁ ଟିକେ ଇଏ କରିଦେଲେ। ଯେହେତୁ ଆମର ଦଳ ପ୍ରେମୀ, ଆମେ ଦଳକୁ ଭଲ ପାଉ, ଆମେ ବିଜୁ ଜନତା ଦଳକୁ ଭଲ ପାଉ। ସେ ଏଭଳି ନଷ୍ଟ ଚରିତ୍ର ଆପଣଙ୍କୁ କହିବାକୁ ଆମେ ସୋସିଆଲ ମିଡିଆରେ ଆଜି ବାଧ୍ୟ ହଉଛୁ। ଯେହେତୁ ଆମର ଗୋଟେ କ୍ଲିନ୍ ଚିଟ୍, ଗୋଟେ ଛୋଟ ପିଲାଟା, ଆମର ବିଧାୟକ ଯିଏ ଛୋଟ ପିଲାଟା, ସେ କେବେ କାହାକୁ ମୁହଁକୁ ଅନେଇକି କଥାବାର୍ତ୍ତା ହୁଏନି। ତାକୁ ସେ ମାଡ଼ ମାରିବା, ଧମକ ଦବା, ସେଟା ତ ବହୁତ ଦୂରର କଥା। ସେ କଣ ପାଇଁ, କାହା ପ୍ରଲୋଭନରେ ପଡି ଆଉ କେତେ ପଇସା ନେଇକି ଏଇ ଯୋଉ କାମ ଗୁଡ଼ିକ କରିଛନ୍ତି, ସେଥିପାଇଁ ଆମେ ମୁହଁ ଖୋଲୁଛୁ। ତା ପାଇଁ ବିଗତ ଦିନରେ ବହୁତ ମହିଳା ମାନେ ମୁହଁ ଖୋଲିବେ, ଯୋଉମାନଙ୍କ ପ୍ରତି ସେ ଅନ୍ୟାୟ କରିଛନ୍ତି। ଆଉ ତାଙ୍କର କାମ ହେଲା ସେଇଆ, ଆ କଥା ତା କଥା ଟିକେ କହି କହି ଇନକମ କରିବେ। ତାଙ୍କର ଇନକମ ର ସୋର୍ସ ହଉଛି ଏଇଭଳି ସିଚୁଏସନ କ୍ରିଏଟ କରିବେ, ଇନକମ କରିବେ। ଆଉ ନଷ୍ଟ ଚରିତ୍ର, ଲମ୍ପଟ, ଯୋଉ କହିବାକୁ ଗଲେ ଅଭଦ୍ର କ୍ୟାରେକ୍ଟରର ଲୋକ ହଉଛନ୍ତି ତାପସ ମହାନ୍ତି। ଏଇଟା ମୁଁ ଆପଣମାନଙ୍କୁ ମାନେ ମିଡିଆରେ ଜଣେଇ ଦେବାକୁ ଚାହୁଁଛି। ଯଦି ସେ ଚାହିଁବେ ବି, ଆମେ ତାର ପ୍ରୁଫ ବି ଦେଇପାରିବୁ ଯେ କି ସିଏ କୋଉ ଟାଇପ ର ଲୋକ। ଯଦି ବିଜୁ ଜନତା ଦଳରେ ମହିଳା ମାନେ ସୁରକ୍ଷିତ ନୁହନ୍ତି, ବିଜୁ ଜନତା ଦଳ ଭୁଲ କରୁଛି ତାପସ ମହାନ୍ତି କି ତାଙ୍କୁ ରଖିକି ସେଠି। କାରଣ ତାପସ ମହାନ୍ତି ଯୋଉଠି ରହିବେ, ଗୋଟେ ପଚା ଆଳୁ ସଦୃଶ। ସେ ଗୋଟେ ବସ୍ତା ଭିତରେ ରହିବେ, ମାନେ ସେ ବସ୍ତାଟାକୁ ହିଁ ନଷ୍ଟ କରିବେ। ବିଜୁ ଜନତା ଦଳକୁ ତାପସ ମହାନ୍ତି ନଷ୍ଟ କରିଦେବେ। Audio.